ନମସ୍କାର ମୋ ନାଁ ଦୀପ୍ତିରାଣୀ ନାୟକ ମୋ ଘର ବାରଙ୍ଗ ମୋ କାକାଙ୍କୁ 6 ବର୍ଷ ହେଲା ଅବର୍ଷ ରୋଗ ହୋଇଥିଲା ଆମେ ବହୁତ ଜାଗା ବୁଲେଇ ବୁଲେଇ ଆଣିଲୁ ଡକ୍ଟର କହିଲେ ଅପରେସନ୍ କରିବା ପାଇଁ ହେଲେ ମୋର ଜଣେ ଚିହ୍ନା ଭାଇ ଅଛନ୍ତି ବରମୁଣ୍ଡାରେ ସେ କହିଲେ ଯେ ପୁଷ୍ପା କ୍ଲିନିକ୍ ନେଇକି ଯାଅ ଆମେ ସେଠିକି ନେଇକି ଗଲୁ କାକା 3 ଦିନ ମେଡ଼ିସିନ୍ ଖାଇଲା ପରେ ଟିକେ ଭଲ ହୋଇଗଲେ ତାପରେ 15-20 ଦିନ ଖାଇଲା ପରେ ମେଡ଼ିସିନ୍ ପୁରା ସୁସ୍ଥ ହୋଇଗଲେ ଏବେ 3 ବର୍ଷ ହେଲା ପୁରା ସୁସ୍ଥ ଅଛନ୍ତି ଆପଣମାନଙ୍କ ପାଖରେ ଯଦି କେହି ପଶୁପକ୍ଷୀ ଅଛନ୍ତି ଆପଣ ସେ ପୁଷ୍ପା କ୍ଲିନିକ୍ ପଠାନ୍ତୁ।